ଯେତେବେଳେ ମନୁଷ୍ୟ ଭୁଲି ଯାଏ ଯେ ସମସ୍ତେ ଏକଇ ଈଶ୍ୱରଙ୍କ ସୃଷ୍ଟି, ସେତେବେଳେ ଅନ୍ଧକାର ତାଙ୍କ ହୃଦୟରେ ମାଡ଼ିଯାଏ। କିନ୍ତୁ ଯେତେବେଳେ ଆମେ ମନ ଖୋଲି ଦେଖୁଛୁ, ମନ ଭରି ମମତା ଓ ଭକ୍ତିରେ ଜନ୍ମ ନେଇଥାଏ, ସେତେବେଳେ ଆଲୋକ ପ୍ରବାହିତ ହୁଏ। ଭଗବାନ କେବେ ଧର୍ମ, ଜାତି କିମ୍ବା ନାମ ଦ୍ୱାରା ମନୁଷ୍ୟଙ୍କୁ ବିଭାଜିତ କରିନଥିଲେ। ଏହି ବିଭାଜନ ଆମେ ନିଜେ ସୃଷ୍ଟି କରିଛୁ। ମନ୍ଦିର ଓ ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାର ସବୁଠାରେ ଆଲୋକ ଓ ଦୟାର ଅଭିବ୍ୟକ୍ତି, ଯେଉଁଠାରେ ହୃଦୟ ପବିତ୍ର ଓ ଖୋଲା ହୋଇଥାଏ। ମନ୍ଦିରର ଦୀପର ଆଲୋକ ହେଉ କି ମସଜିଦର ଆଜାନ ହେଉ, ଦୁଇଟି ମଧ୍ୟରେ ଏକ ଈଶ୍ୱରଙ୍କ ଦୟାର ଚିହ୍ନ। ସୃଷ୍ଟିର ପ୍ରତ୍ୟେକ କୋଣରେ ଆଲୋକ ମଧୁର ହୃଦୟକୁ ସ୍ପର୍ଶ କରେ। ପ୍ରେମ ହେଉଛି ଅସଲ ପୂଜା, ଦୟା ହେଉଛି ସବୁଠୁ ମହାନ ଧର୍ମ। ଲୋକମାନଙ୍କୁ ସାହାଯ୍ୟ କରିବା, ଦୁଃଖୀଙ୍କ ସହ ହୃଦୟ ଭାଗ କରିବା, ଏହା ହିଁ ହେଉଛି ସତ୍ୟ ପୂଜା। ଆଜି ଆବଶ୍ୟକ ଅଛି ଦଙ୍ଗା ନୁହେଁ ଦୟାର, ନଫରତ ନୁହେଁ ଭକ୍ତିର। ଆମ ସମ୍ପର୍କରେ ସମ୍ବେଦନା ଓ ପ୍ରେମର ସେ ହେଉଛି ସତ୍ୟ ଶକ୍ତି। ଚାଲନ୍ତୁ ଆମେ ସବୁ ଏକ ସାଥିରେ ପ୍ରାର୍ଥନା କରିବା। ସବୁ ଲୋକ ସୁଖୀ ହୁଅନ୍ତୁ, ସବୁ ଲୋକ ସୁରକ୍ଷିତ ହୁଅନ୍ତୁ ଓ ସବୁ ଲୋକଙ୍କ ମନରେ ଆଲୋକ ଓ ପ୍ରେମ ଉତ୍ପନ୍ନ ହେଉ। ମନୁଷ୍ୟ ମନରେ ଶାନ୍ତି ଓ ସହଯୋଗ ଭାବ ଜନ୍ମ ନେଉ। ଆମେ ସବୁ ଜାତି, ସବୁ ଧର୍ମ, ସବୁ ସଂସ୍କୃତିକୁ ସମ୍ମାନ କରିବା ଶିଖିବା। ଈଶ୍ୱରଙ୍କ ନିକଟରେ ଆମ ପ୍ରାର୍ଥନା, ଶକ୍ତି, ସହଯୋଗ ଓ ପ୍ରେମ ସଦା ସର୍ବଦା ରହୁ। ଜୟ ଜଗନ୍ନାଥ, ଜୟ ମାନବତା, ଜୟ ପ୍ରେମ, ଜୟ ସହଯୋଗ ଓ ଜୟ ଏକତା।